ଅବୈଧ ପାନୀୟ ଜଳକୁ ନେଇ ସରକାରଙ୍କ ନିର୍ଦ୍ଦେଶ ରହିବା ପରେ ମଧ୍ୟ ହୋଇପାରୁନି କାର୍ଯ୍ୟାନୁଷ୍ଠାନ। ଆମେ କହୁଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର କଥା, ଯେଉଁଠି 20ରୁ ଅଧିକ ପରିବାର ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ବଡ଼ଚଣା ବ୍ଲକ ପ୍ରଶାସନ ତରଫରୁ ଚିଠି ନମ୍ବର 4091ରେ ଉଲ୍ଲେଖ ରହିଛି ଯେ ଚତୁର୍ଥ ରାଜ୍ୟ ଅର୍ଥ କମିଶନ ଏବଂ ଚତୁର୍ଦ୍ଦଶ କେନ୍ଦ୍ରୀୟ ଅର୍ଥ କମିଶନ ପାଣ୍ଠିରୁ ଶୁଦ୍ଧ ପାନୀୟ ଜଳ ଟ୍ୟାଙ୍କର ଯୋଗାଇ ଦିଆଯିବ, କିନ୍ତୁ ପଞ୍ଚାୟତ ସ୍ତରରେ କାର୍ଯ୍ୟାନୁଷ୍ଠାନ ଶୂନ। ସବୁଠାରୁ ବିଡ଼ମ୍ବନାର ବିଷୟ, ସରପଞ୍ଚ କହୁଛନ୍ତି ଆମ ପାଖରେ ପହଞ୍ଚିନି ଚିଠି, ଏପଟେ ବାଲିଚନ୍ଦ୍ରପୁର ପଞ୍ଚାୟତ କାର୍ଯ୍ୟାଳୟରେ ପଡ଼ିଛି ତାଲା। ଏହା ଅର୍ଥ ଆତ୍ମସାତ କରିବାର ଏକ ବିଧିବଦ୍ଧ ଯୋଜନା ବୋଲି ଅଭିଯୋଗ କରିଛନ୍ତି ଲୋକେ। କିଛି ନାହିଁ, କିଛି ନାହିଁ, କିଛି ମିଳିନି ଏପର୍ଯ୍ୟନ୍ତ, ପାଣି ଆମ ଘରୁ ଛାଡ଼ିନି, ଆମେ ପାଣି ପିଇବା ଗୋଟିଆ ପାଇଲୁନୁ, ଚୁଡ଼ା କଦଳୀ ଭଲ ମତେ କିଛି ନାହିଁ, ସବୁଆଡ଼କୁ ମିଳିଛି ଆମକୁ ନାହିଁ। ଏଠି ବାଲଚନ୍ଦ୍ରପୁରରେ କହୁଛନ୍ତି ଆଂଶିକ, ହଁ କ୍ଷତି ହେଇଛି, ଚାଲୁନାହାନ୍ତି ଆମ ଘର ଦେଖିବେ। ଆଜ୍ଞା ବହୁତ ପ୍ରଭାବିତ ହେଇଛୁ, ଆମେ ପାଣି ଘରେ 8-10 ଦିନ ରହିଲୁ ନା, କୌଣସି ଜନପ୍ରତିନିଧି ହେଉ କି ଲୋକ ଯେଉଁ ବ୍ଲକ ପ୍ରଶାସନ ହେଉ କି ଜିଲ୍ଲା ପ୍ରଶାସନ ହେଉ କି ପଞ୍ଚାୟତର କୌଣସି ନାହିଁ, କେନ୍ଦ୍ର ସରକାର ରାଜ୍ୟ ସରକାର ଯେଉଁ ଅର୍ଥ ଦେଇଛନ୍ତି ବନ୍ୟା ପାଇଁ କି ପାଣି ବ୍ୟବସ୍ଥା କରିବ, ବ୍ଲକରୁ ଚିଠି ହେଲାଣି 3 ତାରିଖରୁ, କିନ୍ତୁ କେହି ଆମ ସରପଞ୍ଚ ମହୋଦୟ ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ନାହିଁ, କିଛି ନାହିଁ। ଆମେ ପାଣି ଘେରରେ 12 ଦିନ ପାଖାପାଖି ହେବ ରହିଛୁ, ବାକି ପ୍ରଶାସନ ଦେଖା ନାହିଁ, କେହି ଦେଖା ନାହାନ୍ତି। ଆଉ କ'ଣ ଏଇ 2 ଦିନ ହେଲା କ'ଣ ଏ ଯେଉଁ ଗୋରୁଙ୍କ ପାଇଁ ଦାନା 2 କିଲୋ ନେଖା ପଠେଇଛନ୍ତି, ସେତିକି ଆଉ କିଛି ନାହିଁ। ଯାଜପୁର ଜିଲ୍ଲାର ଅନେକ ଲୋକଙ୍କୁ ଦୁଃଖ ଦେଇଯାଇଛି ପ୍ରଳୟଙ୍କାରୀ ବନ୍ୟା। ବନ୍ୟା ପରେ ସାମ୍ନାକୁ ଆସିଛି ଲୋକଙ୍କ ଦୁର୍ଦ୍ଦଶା, ଖୋଲା ଆକାଶ ତଳେ ଦିନ କାଟୁଛନ୍ତି ଅନେକ ପରିବାର। ସରକାରୀ ସାହାଯ୍ୟ ସହଯୋଗରେ ହେଉଛି ଅନେକ ବାଟମାରଣା, କେଉଁଠି ଗୋଖାଦ୍ୟରେ ହେରଫେର ତ କେଉଁଠି ଲୋକଙ୍କ ଶୁଖିଲା ଖାଦ୍ୟ, ସବୁଠି ଲୁଟ୍ର ଉଦ୍ୟମ। ଏହାକୁ ନେଇ ଆମେ ବ୍ଲକ ପ୍ରଶାସନ ନିକଟରେ ପହଞ୍ଚିଥିଲୁ। ଆମେ ଅନୁସନ୍ଧାନ କରିବା ପରେ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି ଅଧିକାରୀ। ସରକାର ତରଫରୁ କିଛି ଆମେ ପାଇଲୁ ବୁଝିଲେ, ତା ବାଦ ମୋତେ ତ କେହି ଆସିନାହାନ୍ତି, ବିଡ଼ିଓ ଆସିନି କି ଆମ MLA ସିଏ ବି ଆସିନି, ଖାଲି 2 କିଲୋ କୁଣ୍ଡା ଦେଇକି ବାସ ବନ୍ଦ ହେଇଛି। ଯୋଗା ହେଇଛି କି ନାହିଁ ଯାହା ଆପଣମାନେ କହୁଛନ୍ତି, ଯଦି ଯୋଗା ନ ହେଇଥିବ ତାହେଲେ ମୁଁ ଆମର ବିଭାଗୀୟ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେବି, ସେ ଯାଇ ବୁଝି ଅନୁସନ୍ଧାନ କରିକି ଆସିବେ ଯେ ପ୍ରକୃତରେ କ'ଣ ପାଇଁ ଯୋଗାଣ ହେଇନାହିଁ। ବନ୍ୟା ଭଳି ଦୁର୍ଦ୍ଦଶା ସମୟରେ ମଧ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି ସହାୟତା, କ'ଣ ପାଇଁ ସରପଞ୍ଚ ଓ ବ୍ଲକ ଅଧିକାରୀଙ୍କ ମନମାନି, ତେବେ କେବେ ଏମାନଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ ତାହା ଦେଖିବା ବାକି ରହିଲା। ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।